କବିତାର ଶୀର୍ଷକ ଜହ୍ନ। ଅନ୍ଧାର ରାତ୍ରିର ଘନ କଳା ଆକାଶରେ ଝଲମଲ କରୁଥିବା ତାରକା ମେଳରେ ଯେବେ ମାଟିରେ ଶୋଇ ମୁଁ ଆକାଶକୁ ଚାହେଁ, ଦେଖେ ଜହ୍ନ ହସୁଅଛି ପୂର୍ଣ୍ଣମୀ ରାତିରେ। ଜହ୍ନ, ତୁମେ ଅଛ ମୋ ଠାରୁ ଅନେକ ଦୂରରେ, ଦେଖିବାକୁ ତୁମକୁ ଆଖି ମୋର ସ୍ନାନ କରେ ଅଶ୍ରୁ ସାଗରରେ। ତୁମେ ଆସିଥାଅ ଏହି ପୂର୍ଣ୍ଣମୀ ରାତିରେ, ତୁମେ ଆସିଥାଅ ଏହି ପୂର୍ଣ୍ଣମୀ ରାତିରେ, ପୁଣି ଧୀରେ ଧୀରେ ଲୁଚିଯାଅ ଅମାବାସ୍ୟାର ପର୍ବରେ। ଏମିତି ଅନେକ ଯୁଗରୁ ଖୋଜୁଛି ତୁମକୁ, ଏମିତି ଅନେକ ଯୁଗରୁ ଖୋଜୁଛି ତୁମକୁ, କେବେ ଛାତ ଉପରେ, ପୁଣି ରାସ୍ତା ଉପରେ, ପୁଣି କେବେ ସାଗର କୂଳରେ, ଏମିତି ଏକା ଏକା ଜଳି ଜଳି ଭାବନା ନିଆଁରେ। ସାକ୍ଷୀ ହୋଇ ରହିଅଛି ଏ ସପ୍ତ ସିନ୍ଧୁରାଶି, ସାକ୍ଷୀ ହୋଇ ରହିଅଛି ଏ ସପ୍ତ ସିନ୍ଧୁରାଶି, ଯେବେ ପାଦ ମୋର ଚାଲୁଥାଏ ତାର କୂଳରେ, ଜହ୍ନ ତୁମେ ଝଲସି ଉଠ ସେ ଜଳରାଶି ଉପରେ, ମୁଁ ଶାମୁକା ସାଜି ତୁମକୁ ସାଉଁଟୁଥାଏ ମୁକୁତା ଭାବରେ। ଯେବେ ତୁମେ ଉଇଁ ଆସ ଏ ଅନ୍ଧାରୀ ଆକାଶରେ, ଯେବେ ତୁମେ ଉଇଁ ଆସ ଏ ଅନ୍ଧାରୀ ଆକାଶରେ, ଉଠ ମୋର ଗାଇ ଉଠେ ଗୀତ ଏକ ପ୍ରେମର ଭାଷାରେ। ହେ ଜହ୍ନ, ତୁମ ଲାଗି ଏ ଦୁନିଆ ମୋତେ ଦେଖେ ଏକ ପାଗଳ ଭାବରେ। ଜହ୍ନ, ତୁମେ ନୀତି ଚାଲି ଆସୁଥିବ ଏମିତି ମୋ ଭାବନାରେ, ହେ ଜହ୍ନ ତୁମେ ନୀତି ଚାଲି ଆସୁଥିବ ଏମିତି ମୋ ଭାବନାରେ, ଆଉ ମୁଁ ଲେଖି ଚାଲିଥିବି କବିତା ତୁମରି ନାଁରେ। ଏ କଲମରୁ ଯେବେ କାଳି ସରିଯିବ, କଲମର ମନ ଆପେ ଭାଙ୍ଗିଯିବ, ଶୁଳିରେ ବସେଇ ଆଇନ ରକ୍ଷକ ଯେବେ ବିଚାରକୁ ଶେଷ କରିବ, କବିତାର ଆତ୍ମରକ୍ଷା ପାଇଁ ପୂର୍ଣ୍ଣମୀ ତିଥିକୁ ଅନେଇ ବସିବ। ହେ ଜହ୍ନ, ହେ ଜହ୍ନ, ତୁମେ ବୁଝ କି ନ ବୁଝ ଏ କବିର ମନ, ହେଲେ କବି ତ କରିଚାଲିଥିବ ତୁମ ଜୟଗାନ। ତୁମ ପାଖେ ସିନା ସେ ନଥିବ, ଆରେ ତୁମ ପାଖେ ସିନା ସେ ନଥିବ, ହେଲେ ତୁମ ପାଇଁ ସ୍ୱପ୍ନଟିଏ ସାଜି ତୁମ ବିଛଣାରେ ଶୋଇଯାଇଥିବ। ହେ ଜହ୍ନ, ଏଇ ତ କବିର ଜୀବନ, ଏଇ ତ କବିର ଜୀବନ, ଏଇ ତ କବିର ଜୀବନ।